ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶୁକ୍ରବାର, ଏଠି ଆଜି ହେଲା ମହାଶିବରାତ୍ରି, ଆଉ ଏଠି ଟାଇମ୍ ହେଲାଣି 5:15। ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲ ଥିବେ। ଆଶା କରୁଛି କ'ଣ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କ ମଙ୍ଗଳ ହେଉ, ମୋର ଏତିକି ଭଗବାନଙ୍କ ପାଇଁ ପ୍ରାର୍ଥନା। ଆଉ ଭିଡ଼ିଓକୁ ପୁରା ଭାବେ ୱାଚ୍ କରନ୍ତୁ, ଅଧରୁ ଜମା ସ୍କିପ୍ କରନ୍ତୁନି। ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଗୋଟେ ଲାଇକ୍, ସେୟାର୍, କମେଣ୍ଟ ବହୁତ ସାରା କରିଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସେଇଠି ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସେଠି ଆସି ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ମାନେ ବହୁତ ସାରା ଭଲ ପାଇବା ଦେଇ ଚାଲନ୍ତୁ। ମୁଁ ଆଜି ସକାଳୁ ଟିକେ ମୁଡ୍ ଅଫ୍ ଥିଲା, ମାନେ ଭିଡ଼ିଓ କରିବିନି ବୋଲି ଟୋଟାଲି ସପୋର୍ଟ ନେଇଥିଲି, ଆଉ ଭିଡ଼ିଓ କରିବି ନାହିଁ, ମାନେ ଏତେ ଇରିଟେଟେଡ୍ ଥିଲି। ଆଇବ୍ରୋ ଗୋଟେ ପଟ ଅଛି, ଗୋଟେ ପଟେ ନାହିଁ। ମୁଡ଼ଟା ପୁରା ଅଫ୍ ହେଇଯାଇଥିଲା, ଯିଏକି ମୁଁ ଭାବୁଥିଲି ଆଉ ଭିଡ଼ିଓ କରିବିନି, ଏମିତି ରାଗରେ ରହିଥିଲି। ଆଉ ପୁଣି ମୁଡ଼ଟା ଟିକେ ମାଇଣ୍ଡଟା ଫ୍ରେଶ୍ ହେଇଗଲା। ମନ୍ଦିର ବାହାରିଲି ତ, ଜାଗର ଆଜି ମନ୍ଦିର ଯାଉଛି, ବେଲେଶ୍ୱର ଯିବି, ଟିକେ ଦୀପ ଜାଳିକି ମୁଣ୍ଡିଆ ମାରିକି ଆସିପାରିବି। ଆଉ ଆଗକୁ ଦେଖି ଚାଲନ୍ତୁ ପୁରା ଏବେ ଭିଡ଼ିଓ କ'ଣ କ'ଣ କୁଆଡ଼େ ଯାଉଛି, କ'ଣ କରୁଛି, ଆଉ କେମିତି କ'ଣ ଜାଗରଟାରେ ଇଭିନିଂ ଟାଇମ୍ରେ ମୋର କଟୁଛି ସେଇଟା ଆପଣମାନେ ଦେଖିକି ଚାଲନ୍ତୁ। ଚାଲନ୍ତୁ, ଏଇ ଶାଢ଼ୀଟା ଭାଗ କରିକି ପିନ୍ଧିଲି, ଏଇଟା ସଫା ହେଇଥିଲା, ମନ୍ଦିର ଫନ୍ଦିର ଯିବାକୁ ଏ ଶାଢ଼ୀ ଭଲ, ତାଲା ଚାବି ତ ନାହିଁ। Yeah.
ଭେରି ଗୁଡ୍ ଇଭିନିଂ ଫ୍ରେଣ୍ଡ, ବହୁତ ସମୟ ପରେ କଥା ହେଉଛି। ଟାଇମ୍ ହେଲାଣି 7:15 ହେଲାଣି, ମୁଁ ଏଇକି ଆସି ପହଞ୍ଚିଲି ଜଷ୍ଟ ମନ୍ଦିର ହେଇକି ବେଲେଶ୍ୱର ତ ଦେଖିଲେ ଆପଣମାନେ, ତାପରେ ଚାଳଆଞ୍ଜ କରିବା ଗଲି ନୂଆ ବଜାରରେ। ଚାଳଆଞ୍ଜରେ ଯେଉଁ ପେଟ୍ରୋଲ ପମ୍ପ ଯେଉଁ ଇଏ ଯେଉଁ ହେଇଛି ଚାଳଆଞ୍ଜ ଆଗକୁ ସେ ପୁରା ଇଏରେ ହେଇଛି ବଜାର କୋଲକାତା ଯେଉଁଟା, ସେଉଠୁ ଗଲି। ମୋତେ କହିଲେ ଚାଲ ଯିବୁ, 10 ତାରିଖ ଆସୁଛି, ସେପାଇଁ ତାଙ୍କ ପାଇଁକା ଆଣିଲେ ଗୋଟେ ଗଞ୍ଜି ପ୍ୟାଣ୍ଟ ଆଉ ଚଏସ୍ ହେଲାନି। ପଳେଇ ଆଇଲୁ, ମୁଁ ଏଠି ମନ୍ଦିର ଯିବି, 7 ହେଲାଣି, ଡେରି ହେଲାଣି, ମନ୍ଦିର ଟିକେ ଯିବି ଦୀପ ଜାଳିବା ପାଇଁ, ସେପାଇଁ ତଥରେ ପଳେଇ ଆଇଲୁ। ଆଉ ଯାଇଥିଲି ସେଠି, ଆଉ ଭିଡ଼ିଓ କିଛି କଲି ନାହିଁ, ଶାଢ଼ୀ ନେବି ନେବି ନାହିଁ ସେଠି କିଛି ଚଏସ୍ ହେଲାନି, ତଥାପି ଗୋଟେ ଶାଢ଼ୀ ଧରିକି ଆଇଲି, ପୁରା ସିମ୍ପୁଲ ଶାଢ଼ୀଟା। ଆଉ ଚିକିମିକିଆ ମୋତେ ତ ଭଲ ଲାଗେନି, ତା ସାଙ୍ଗରେ ବ୍ଲାଉଜ ଆଣିଲି, ଶାଢ଼ୀ ଗୋଟେ ଆଣିଲି, ସବୁ ମ୍ୟାଚ୍ କରି ଏକଥା ନେଇ ଆଇଲି। 10 ତାରିଖ ପିନ୍ଧା ହେବ, ଆଉ 10 ତାରିଖ କ'ଣ ସେଟା ଆପଣମାନେ ଗେସ୍ କରି ମୋତେ କହିବେ। ସିଏ ଗୋଟେ ତାଙ୍କର ଗଞ୍ଜି ଆଣିଲେ, ସେଟା କ'ଣ ଉଠିଛି ଗଞ୍ଜି ଗୋଟେ ଆଣିଲେ ନୂଆ, ଦେଇକି ଆମେ ଆସିଲୁ। ଆପଣମାନଙ୍କୁ ଦେଖେଇ ଦେଉଛି, ନାଇଁ ଦେଖିବେନି, ମୁଁ ଖାଲି କହିଦେଲି, ସେଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି, କାହିଁକିନା ଡେରି ହେଲାଣି, ମୁଁ ଯାଉଛି ମନ୍ଦିର ଯିବି। ଏକାଥର ତ ଦେଖିବେ 10 ତାରିଖ ଦିନ ପିନ୍ଧିଲେ ଆଉ ନା କ'ଣ। ଆଉ ଏଠି 7:15:20 ହେଲାଣି, ମୁଁ ଯାଉଛି, ଏଇ ଶାଢ଼ୀଟା ତ ସଫା ଶାଢ଼ୀଟା ପିନ୍ଧିଛି, ଏଇଆକୁ ପିନ୍ଧିକି ଯିବାରି ଆଉ ଆଉ ବଦଳିବିନି। ଭାବୁଥିଲି କଟନ୍ ଶାଢ଼ୀ ପିନ୍ଧିକି ଯିବି, କଟନ୍ ଶାଢ଼ୀ ଥାଉ, ଏଇ ଶାଢ଼ୀଟା ପିନ୍ଧିକି ଯିବାରି ଆସିଲେ ମୋର ଯେମିତି ଶାଢ଼ୀ ପିନ୍ଧିବା ତା। ଆଉ ଏ ସାଇଟ୍ ମୁଣ୍ଡ ଗୁଡ଼ା ପ୍ରବଳ ବିନ୍ଧା ହେଲାଣି, ମୁଣ୍ଡ ବିନ୍ଧା ହେଇକି ମାନେ ଦରଜ ହେଇଗଲାଣି। ଛକରେ ଆମ ନୂଆପଡ଼ା ଛକରେ ଠିଆ ହେଲି ଛେନା ପାଇଁ, ଭିଡ଼ ଯେ ପ୍ରବଳ, ଡେରି ହେବ, ମୁଁ କହିଲି ଚାଲ ଭାରି ମନ୍ଦିର ବସ ଠାକୁର ପାଖକୁ ଯିବି, ଡେରି ହେଲାଣି, ପଳେଇବେ ସବୁ, ଆଉ ପଳେଇ ଆଇଲି ସେଥିପାଇଁକା। ଆଉ ୟାଙ୍କୁ କହିଥିଲି ଫୋନ୍ ମାରିକି, ତା ବାପାକୁ ଖରାବେଳେ ଝୁଉ କହିଲି, ବାପାକୁ ଫୋନ୍ ମାରି ମୋ ପାଇଁ ଗୋଟେ ଦୀପ ଆଣେ, ମୁଁ କହିଲି ଏତିକି ଏଇ 10 ଟଙ୍କିଆ ଏଡ଼ିକେଡ଼ି ଦୀପ ହେଲେ ହେବ, ସିଏ କଥାରେ ତେଲ, ତା ଦେହରେ ଦୁଇଟା ବଡ଼ ବଡ଼ ମୋଟା ସଳିତା, ଆଉ ଗୋଟେ ବଡ଼ ଦୀପଟା ନେଇକି ଆସିଲି ଭାଇ, ଆକୁ ଏଇକା ଯାଉଛି ନେଇକି ଯିବି, ସବୁ ରେଡ଼ି କରିବି, ଟିକେ ଅରୁଆ ଚାଉଳ ଆଉ ଫୁଲ ସବୁ ନେଇକି ଯିବାକୁ ପଡ଼ିବ, ବସିବାକୁ ପଡ଼ିବ, 7:30 ହେଲାଣି, ଭିଡ଼ ହେଇଯିବ, ବସିକି ଜାଗା ମିଳିବନି, ଚାଲିଲି ଗଲି ଯାଏ ଆପଣମାନଙ୍କ ସାଙ୍ଗେ କଥା ହେଇଯାଏ। ଆଉ କୋଲ୍ଡ ଡ୍ରିଙ୍କ୍ସ ଖରାବେଳେ ଝୁଅ ଆଣିଥିଲା ଆଇସ୍କ୍ରିମ୍ ଥଣ୍ଡା, ତା ପଇସା ଦେଇକି ଯାଇଥିଲେ, ଦୁଇଟାକୁ ଝୁଅ ଗାଡ଼ି ଯାଇଥିଲେ ଆଇସ୍କ୍ରିମ୍ ଥଣ୍ଡା ନେଇକି ବାହାରିଲେଣି, ହଁ ତାଙ୍କ ସହିତ ପଳେଇ ବେଲି ବା ଡେରି କରୁଛନ୍ତି ଆଉ। ବେଲେ ବାବୁ ଫୋନ୍ ମାରେ, ଲୋକ ସବୁ ଗଲେଣି ନା, ମୁଁ ଏକା ଆଇଲି ସେଇପଟେ ମନ୍ଦିରକୁ, ମୁଁ ଏଇ ଶାଢ଼ୀଟା ପିନ୍ଧିଛି ତ ସଫା ଶାଢ଼ୀ, ଆଉ କାହିଁକି ବଦଳେଇବି, ଏଇ ଶାଢ଼ୀ ପିନ୍ଧିକି ପଳେଇବି, ଭାଇକି ତ କାହିଁ ଦେଖିଲେ ସେ ମୋତେ ସେପଟେ କେଉଁଠି ଅଛି, ସାହି ଭିତରେ କେଉଁଠି ଦେଖିଲେ ନାହିଁ ତ ଏଠି କେଉଁଠି।
জগতর কল্যাণ করন্তু ভোল আনন্দে করা।